ଫ୍ରେଣ୍ଡସ୍, ଓଡ଼ିଆ ମନିଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚୁଅଛି। ଗ୍ରୀଷ୍ମ ଛୁଟିକୁ ନେଇ ଆସିଲା ବଡ଼ ଖବର। ପୁଣି ବଦଳିଲା ସରକାରଙ୍କ ନିଷ୍ପତ୍ତି। ଏହି ତାରିଖ ପର୍ଯ୍ୟନ୍ତ ହେବ ସ୍କୁଲ ଛୁଟି। ବର୍ତ୍ତମାନର ବଡ଼ ଖବର, କଲବଲ କରୁଛି ଗୁଳୁଗୁଳି। ପାରଦ 45 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଛି। ଗୁଳୁଗୁଳି ନୟନ୍ତ କରୁଛି। ଏପଟେ ଦିନକୁ ଦିନ ମୌସୁମୀର ଆଶା ଘୁଞ୍ଚିବାରେ ଲାଗିଛି। ରଜ ଆଗରୁ ମୌସୁମୀ ଓଡ଼ିଶା ଆସିବା ସମ୍ଭାବନା ବହୁତ କ୍ଷୀଣ ରହିଛି। ଅର୍ଥାତ୍ ଏଭଳି ଅସହ୍ୟ ଗ୍ରୀଷ୍ମ ଜ୍ୱାଳା ଜାରି ରହିବ ସାରା ରାଜ୍ୟରେ। ତେବେ ରାଜ୍ୟରେ ପୁଣି ଗ୍ରୀଷ୍ମ ଛୁଟିକୁ ନେଇ କ'ଣ ରହିଛି ନ୍ୟୁ ଅପଡ଼େଟ୍, ଜାଣିନେବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ, ସବୁଦିନ ଏମିତି ସୂଚନା ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ପୁଣି 10 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେବେ ରାଜ୍ୟରେ କେଉଁ କେଉଁ ସ୍କୁଲମାନ ଛୁଟି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ। ସରକାରଙ୍କ ଆଉ କିଛି ନୂଆ ଘୋଷଣା। ତେବେ ଆସନ୍ତୁ, ଏହି ବିଷୟରେ ସୂଚନା ଜାଣିନେବା। ଛାତ୍ରଛାତ୍ରୀଙ୍କ ଲାଗୁଛି ଆସୁଛି ଆଉ କିଛି ନୂଆ ବଡ଼ ଖବର। ରାଜ୍ୟରେ 12 ଦିନ ପାଇଁ ଛୁଟି ରହିବ ସ୍କୁଲ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି 10 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଜୁନ୍ 6ରୁ 16 ତାରିଖ ଯାଏଁ ସ୍କୁଲର ସମସ୍ତ ସ୍କୁଲ ଛୁଟି ରହିବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ପୂର୍ବରୁ ପ୍ରବଳ ଖରା ଯୋଗୁଁ ସ୍କୁଲ ଛୁଟି କରିବାକୁ ଅଭିଭାବକମାନେ ଦାବି କରିଥିଲେ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ତେବେ ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ହେଉଥିଲା। ହେଲେ ଆସନ୍ତା 10 ଦିନ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯିବା ପରେ ସ୍କୁଲ ଛୁଟି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେବେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ମିଳିଥିବା ବିଶେଷ ସୂଚନା ମୁତାବକ, ଯଦି ଏହି ଗ୍ରୀଷ୍ମ ପ୍ରବାହ କମ୍ ନ ହୁଏ, ତେବେ ଆହୁରି ଅଧିକ ସମୟ ପାଇଁ ସ୍କୁଲ ଛୁଟି କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରନ୍ତୁ।